ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରମୋଦ ଆପଣମାନଙ୍କ ସେବାରେ ଆଜି ଏକ ନୂଆ ଏପିସୋଡ଼ ନେଇ ଆସିଛି, ଯେଉଁ ଏପିସୋଡ଼ରେ ମା ତାରାଦେବୀଙ୍କ ବିଷୟରେ କିଛି ବିବରଣୀ ଜାଣିବା। ବହୁତ କିଛି ରହସ୍ୟ ଲୁଚି ରହିଛି। ସେ ବିଷୟରେ ଜାଣିବା ଆଗରୁ ବିଶେଷ ସୂଚନା, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ ପ୍ଲିଜ୍। ଜୟ ଶିବ, ଜୟ ଜଗନ୍ନାଥ। ଗୋଟିଏରେ ଗୋଟିଏ ନାଁ, ତା ହେଉଛି ମା। ଯାହା ବି ନା ଏ ସଂସାରରେ ସୃଷ୍ଟି ନାହିଁ, ତାକୁ ଆମେ ମା କହିଥାଉ। ଆଜି ବି ଏମିତି କିଛି କଥା ଲୁଚି ରହିଛି ସାରା ମାନବ ସମାଜରେ। ମା ନାହିଁ ଯାହାର, ସାହା ନାହିଁ ତାର। ଆପଣମାନେ ନିଶ୍ଚିତ ଜାଣିଥିବେ କଥା। ଆଜି ଆମେ ଯେଉଁ ଦେବୀଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଜଗତ ଜନନୀ ମା ତାରା ଦେବୀ। ଯାଜପୁର ଜିଲ୍ଲାର ପୁରସ୍ତମପୁର ପଞ୍ଚାୟତରେ ଅବସ୍ଥିତ ମା ତାରା ଦେବୀଙ୍କ ପୀଠ। ଯେଉଁ ଭକ୍ତମାନେ ପୁନଶ୍ଚ ଭକ୍ତି, ବିଶ୍ୱାସ, ସମର୍ପଣ ସହିତ ମାଙ୍କୁ ପୂଜା ଆରାଧନା କରନ୍ତି, ମା ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। କିମ୍ବଦନ୍ତୀ ଅନୁସାରେ ମହାପୁରୁଷ ଶିବ କବି ଜାଲ ବାହିବା ସମୟରେ ତାଙ୍କ ଜାଲରେ ମା ଲାଗିଥିଲେ। ଆଉ ସେ ପୋଖରୀର ନାଁ ଥିଲା ମାଛବନ୍ଧ ପୋଖରୀ। ତାପରେ ଶିବକବି ସେଇ ମୂର୍ତ୍ତିକୁ ସାଧାରଣ ମୂର୍ତ୍ତି ଭାବି ଗୋଟେ ବଉଳ ଗଛ ମୂଳେ ରଖିଥିଲେ। ଆଉ ସେଇଦିନ ରାତିରେ ମା ତାଙ୍କୁ ସ୍ୱପ୍ନାଘାତ କରିଥିଲେ। ଶିବକବି ସେ ସ୍ୱପ୍ନାଘାତକୁ କିଛି ବୁଝିପାରିନଥିଲେ। ଠିକ୍ ତା ପରଦିନରେ ଶିବକବି ମାଛ ବାହି ଆସିଲା ପରେ ଥକା ମାରି ସେଇ ମୂର୍ତ୍ତି ପାଖରେ ବସି ପଡ଼ିଲେ। ଠିକ୍ ସେଇ ସମୟରେ ମା ଆବିର୍ଭାବ ହୋଇଥିଲେ। ଆବିର୍ଭାବ ହୋଇକି ମା ଶିବକବିକୁ କହିଲେ, "ପୁଅରେ, ମୋତେ ଖାଇବାକୁ କିଛି ଦେ। କାଲିଠୁ ମୋତେ ଏଇଠି ରଖିକି ପଳେଇଥିଲୁ ଘରକୁ।" ଶିବକବି ଭାବିଲା କାଲିର ସ୍ୱପ୍ନାଘାତ ତା ସତ। ଶିବକବି କହିଲେ, "ମାଲୋ, ମୁଁ ତ ତୁଚ୍ଛ କେଉଟଟେ, ମୁଁ ତତେ କ'ଣ ଦେବି ବା? ଏଇ ମାଛ ଧରିକି ଆଣିଛି, ତୁ କ'ଣ ଖାଇବୁ?" ମା କହିଲେ, "ଆରେ, ତୁ ପା ମୋର ଗୋଟେ ପୁଅ। ତୁ ଯାହା ଦବୁ, ମୁଁ ଖୁସିରେ ତାକୁ ଗ୍ରହଣ କରିବି।" ଆଜି ବି ସେଇ ବିଧି ରହିଅଛି। ଏବେ ବି ଆଇଁଷ ରୋଷେଇ ହେଉଛି। ଆଉ ମଧ୍ୟ ସେଠି ବାହାଘର ମଣ୍ଡପ ବି ଖୋଲା ହେଇଛି। ବହୁତ ଶସ୍ତା ସୁନ୍ଦରରେ ସେଠି ବାହାଘର ଆଟେଣ୍ଡ ବି କରାଯାଉଛି। ଏତିକି କହୁଛି, ଜୟ ଶିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯାହା ରହସ୍ୟ ରହିଲା, ପୁଣି ନେକ୍ସଟ ପାର୍ଟରେ ଦେଖିବାକୁ ଆପଣଙ୍କୁ ମିଳିବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଜୟ ଶିବ।